ଟୋଟାଲ ଚୁଲି ରୋଷେଇ ଦେଖ ବୋଉ ବନଉଛି ମାଛ ତରକାରୀ କି ମାଛ ବୋଉ ଭାକୁର ମାଛ ବୋଉ ଏତେ ସୁନ୍ଦର କଲର କଣ କରିଦେଲୁ କେତେ ମାଛ ଏବେ ଆଉ ଫୁଟିଲେ ପଡ଼ିବ ମୁଁ ଜାଣିନି ତ ମତେ ଶିଖେଇନୁ ରୋଷେଇ ଶିଖେଇଥାନ୍ତୁ ତୁ ଜାଣିଥାନ୍ତୁ ଆଉ କିଏ ଆସିବ ତୋ ବୋଉ ଆସିକି ରାନ୍ଧିବ ସେ ବି ରୋଷେଇ ଶିଖିନଥିବ ଆଚ୍ଛା ତୁ ଶିଖେଇ ଦେବୁ ତ ହେଲା ଝୋଳଟା କଣ ଦେଖାଯାଉଛି ଝୋଳ ମାଛ